ବୟସଟା ଆମେ କହିପାରିବୁନି, କେହି ତ କହିପାରୁନି। ସିଏ ବୁଢ଼ା ହେଲେ ସେ କହୁଛନ୍ତି ଆମ ବାପା ଦେଖିଥିଲେ, ସିଏ କହୁଛନ୍ତି ଆମ ବାପା ଆମେ ଦେଖିଛୁ। ମୋତେ 8 ବର୍ଷ ହେଇଥିଲା, ମୁଁ ସେତେବେଳେ ମୁଁ ଅନୁମାନ କରେ 50-60 ବର୍ଷ ବୋଲି ବାବା। ଏଇଟା ଆକୁଳି ବାବାଙ୍କର ହେଉଛନ୍ତି ସାଧନା ପୀଠ, ଆକୁଳି ପରମ୍ପରମଙ୍କର ଏଇଟା ସାଧନା ପୀଠ। 12 ବର୍ଷ ଆଧିରେ ସେ ଜପତପ କରୁଥିଲେ। ତାପରେ ବାବା ହେଉଛନ୍ତି ଶିବଶକ୍ତି ଠାକୁର, ମୁଁ ନିଜେ ବି ଅନୁଭବ କରିଛି। ମୁଁ ରୋଗର ମୁକ୍ତ ହୋଇଛି, ତାଙ୍କର ଦର୍ଶନ ଲାଭ କରିଛି, ସେମାନେ ତାଙ୍କର ବି ଆଶୀର୍ବାଦ ପାଇଛି। 2003ରେ ଯେତେବେଳେ ଆଶ୍ରମ ତିଆରି କଲେ ମୋତେ ସେ ଏଠାକୁ ଡାକିଲେ, ମୁଁ ଏଠି ଆସିଲି। ଆଉ 5 ଜଣ ବି ମୋତେ ନେଇକିରି ଆସିଲେ ବାବାଙ୍କ ଅନୁମତିରେ, ମୁଁ ଏଠି ଆସି ରହିଲି। ପ୍ରଥମ ରହୁଛି ବାବାଙ୍କର ଧନ୍ଦା ପାଦୁକ ଦେବା, ଲୋକଙ୍କ ଯେ ରୋଗରୁ ମୁକ୍ତ ହେବ ଭଲମନ୍ଦ କରିବେ ସେଇ ତାଙ୍କ ଧନ୍ଦା ପାଦୁକରେ ଭଲ ଲୋକ ଭଲ ହେଉଛନ୍ତି। ଆଉ ମୁଁ ଆଗରୁ ବି ମାଆଙ୍କ ଆଶ୍ରିତ ଥିଲି, ମାଆଙ୍କ ଦଣ୍ଡା ପାଦୁକ, ବାବାଙ୍କ ଦଣ୍ଡା ପାଦୁକ, ବାବାଙ୍କର ନାମ ହେଲା ମୁଖ୍ୟ। ଓଂ ଆକୁଳି ପରମ୍ରହ୍ମ ହେ ଅନନ୍ତ ନାରାୟଣ ନିରାକାର ସତ୍ୟବ୍ରହ୍ମ ହରେ କୃଷ୍ଣ ହରେ ରାମ। ଇଏ ନାମରେ ବହୁତ ଲୋକ ମୁକ୍ତ ହୋଇଯାଉଛନ୍ତି, ନାମ ଶୁଣିଲେ ବାବା ପାଇଁ ଯାଇ ଦର୍ଶନ ଦେଉଛନ୍ତି। ହଁ, ଲୋକଙ୍କ ଘରେ ବାବା ବି ଦର୍ଶନ ଦେଇପାରୁଛନ୍ତି। ବାବା କେତେ ବର୍ଷ କେତେ ବର୍ଷ ବୟସଟା ଆମେ କହିପାରିବୁନି, କେହି ତ କହିପାରୁନି। ସିଏ ବୁଢ଼ା ହେଲେ ସେ କହୁଛନ୍ତି ଆମ ବାପା ଦେଖିଥିଲେ, ସିଏ କହୁଛନ୍ତି ଆମ ବାବା ଆମେ ଦେଖିଛୁ। ମୋତେ 8 ବର୍ଷ ହୋଇଥିଲା, ମୁଁ ସେତେବେଳେ ମୁଁ ଅନୁମାନ କରେ 50-60 ବର୍ଷ ବୋଲି ବାବା। ଆଉ 2012 ଆଶ୍ରମରେ ଏଇ ଗୋଶାଳା ତ ହେଇଛି, ମୁଖ୍ୟ ହେଲା ବାବାଙ୍କର ଗୋଶାଳା। ଏଇଟା ରେଜିଷ୍ଟ୍ରେସନ ବି ହେଇଛି, ସରକାରୀ ଅନୁଦାନ ବାବାଙ୍କର ଜମିବାଡ଼ି କିଛି ନାହିଁ ବୋଲି ସରକାରୀ ଅନୁଦାନ ଆମକୁ କିଛି ମିଳୁନି। ଏଇ ଆଶ୍ରମ ସେଇ ଗୋଶାଳା ଇଏରେ ଲୋକଙ୍କର ଟିକେ ଦୟା ହେଉଛି, କିଏ ସେମିତିଆ ଦୟା କରୁଛନ୍ତି, ପଇସାପତ୍ର କିଛି ଦେଉଛନ୍ତି ଗୋରୁ ଖାଇବାକୁ, କୁଣ୍ଡା ଚୋକଡ଼ ଭଲମନ୍ଦ ସେଥିରେ ଆମେ ଚଳୁଛୁ, ସେ ବି ଚଳୁଛନ୍ତି। ଆଉ ଏଇ ଧଣ୍ଡା ପାଦ ଲୋକ ନେଲେ ଆଉ ଯିଏ ପଇସାପତ୍ର ପଡ଼ିଲା ଭଲମନ୍ଦ ପଡ଼ିଲା ତା ଦେହରେ ଆମେ ସେ ରଖି ସଞ୍ଚିକି ଘରଦ୍ୱାର କରିଛୁ। ଲୋକଙ୍କୁ ବାବା କହିଦେଇଛନ୍ତି ଏ ଘର ପୋଖରାଏ ଜଣେ କରିଦେଇଛି, ଏ ଘର ପୋଖରାଏ ଯେଉଁଥିରେ ଠାକୁର ଅଛନ୍ତି।